ଆପଣ ଦେଖୁଥିଲେ ସେଇ ଭିଜୁଆଲ୍, ସାତ ବର୍ଷ ତଳର ନିର୍ଭୟାଙ୍କର ସେଇ ଭିଜୁଆଲ୍ର ନାଟ୍ୟ ରୂପାନ୍ତରର କିଛି ଦୃଶ୍ୟ। ଆଉ ଆଜି ବର୍ତ୍ତମାନ ନିର୍ଭୟାଙ୍କୁ ନ୍ୟାୟ ମିଳିଛି, ନିଜ ଘୃଣ୍ୟ କର୍ମ ପାଇଁ ଦଣ୍ଡ ପାଇଛନ୍ତି ଦୋଷୀ, ଅପେକ୍ଷାର ଘଟିଛି ଅବସାନ। ନିର୍ଭୟା ଦୋଷୀଙ୍କୁ ଫାଶୀ ମିଳିଛି ଆଉ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ମୁକେଶ ସିଂହ, ବିନୟ ଶର୍ମା, ପବନ ଗୁପ୍ତା ଏବଂ ଅକ୍ଷୟ ସିଂହ ଠାକୁର। ନିର୍ଭୟାଙ୍କର ଏହି ଦୋଷୀମାନଙ୍କୁ ତିହାର ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲାଯାଇଛି। ସକାଳ 5:30ରେ ଚାରିଜଣ ଅଭିଯୁକ୍ତ ଫାଶୀରେ ଝୁଲିଛନ୍ତି। ଉତ୍ତରପ୍ରଦେଶ ମିରଟରୁ ଆସିଥିବା ଜହ୍ଲାଦ ପବନ ଚାରିଜଣଙ୍କୁ ଫାଶୀ ଦେଇଛନ୍ତି। 30 ମିନିଟ୍ରେ ଲଟକି ରହିବା ପରେ ଫାଶୀଖୁଣ୍ଟ ପାଖକୁ ଯାଇ ମେଡିକାଲ ଅଫିସର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସମ୍ବଲପୁର ଉପାଧ୍ୟାୟ ହସ୍ପିଟାଲକୁ ପଠାଇ ଦିଆଯାଇଛି ଆଉ କିଛି ସମୟ ପରେ ଶବଗୁଡ଼ିକର ପୋଷ୍ଟମର୍ଟମ ମଧ୍ୟ କରାଯିବ। ତେବେ 5 ଜଣିଆ ଡାକ୍ତର ଦଳ ଶବ ବ୍ୟବଚ୍ଛେଦ କରିବେ ଆଉ 2012 ଡିସେମ୍ବର 16 ତାରିଖରେ ନିର୍ଭୟା କାଣ୍ଡ ଘଟିଥିବା ବେଳେ 7 ବର୍ଷ 3 ମାସ ପରେ ନିର୍ଭୟାଙ୍କ ବର୍ତ୍ତମାନ ନ୍ୟାୟ ମିଳିଛି। ଆଉ ନିର୍ଭୟାଙ୍କୁ ନ୍ୟାୟ ମିଳିବା ପରେ ତାଙ୍କ ପରିବାର, ତାଙ୍କ ବାପା ମା ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ତାଙ୍କ ଝିଅକୁ ନ୍ୟାୟ ମିଳିଛି, 7 ବର୍ଷ ପରେ ତାଙ୍କ ଝିଅକୁ ନ୍ୟାୟ ମିଳିଛି। ଆଉ ଏଥିରେ କେବଳ ତାଙ୍କର ନୁହଁ, ତାଙ୍କର ଖୁସି ନାହିଁ, ବର୍ତ୍ତମାନ ସାରା ବିଶ୍ୱର ଝିଅମାନଙ୍କର ଖୁସି। ଏଥିରେ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀମାନଙ୍କୁ, ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ହୋଇଛି ଆଉ ଫାଶୀ ସେମାନେ ପାଇଛନ୍ତି, ଫାଶୀ ଖୁଣ୍ଟରେ ଝୁଲିଛନ୍ତି।